ଯେଉଁପରି କର୍ମ କରିବ ଠିକ୍ ସେହିପରି ଫଳ ଭୋଗିବ। ଏହା ଉପରେ ମୁଁ ଆଜି ଆପଣ ସମସ୍ତଙ୍କୁ ଗୋଟିଏ ସୁନ୍ଦର କାହାଣୀଟିଏ କହିବି। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣଙ୍କ ଘରକୁ କେହି ପୁଅ ହୋଇ ଆସିଥାଏ ତ କେହି ଝିଅ ହୋଇ ଆସିଥାଏ, କେହି ଜ୍ୱାଇଁ ଭାବରେ ଆସିଥାଏ ତ କେହି ବୋହୂ ହୋଇ ଆସିଥାଏ। ବାସ୍ତବରେ ଏମାନେ ସମସ୍ତେ କିଏ ଓ ଏମାନେ ଆମ ଜୀବନରେ କାହିଁକି ଆସିଥାନ୍ତି? ଯେଉଁ ଲୋକମାନଙ୍କ ସହ ତୁମର କର୍ମଫଳର ହିସାବ କିତାବ ଥାଏ, ସେହିମାନେ ହିଁ ଜୀବନରେ ଆସିଥାନ୍ତି। ଏବଂ ଯଦି କର୍ମଫଳର ହିସାବ କିତାବ ନଥିବ, ତେବେ ସେମାନେ ଆସିନଥାନ୍ତି। ଗୋଟିଏ ସୈନିକ ଥିଲା। ତାର ମାତା ପିତା ଭାଇ ଭଉଣୀ କେହି ବି ନଥିଲେ ଏବଂ ସେ ବିବାହ ବି କରିନଥିଲା। ସେ ଯାହା ବି ରୋଜଗାର କରୁଥିଲା ନିଜର ସେନାବାହିନୀରେ ଜମା କରି ଦେଉଥିଲା। ଯେହେତୁ ସେ ଏକୁଟିଆ ଥିଲା, ସେଥିପାଇଁ ତାର ନିଜ ପାଇଁ ବେଶୀ ଟଙ୍କା ଖର୍ଚ୍ଚ ହେଉନଥିଲା। ତେଣୁ ସେହି ସୈନିକକୁ ଯାହା ଦରମା ମିଳୁଥିଲା, ସେ ତାର ସେହି ଦରମାକୁ ସେନାବାହିନୀରେ ହିଁ ଜମା କରି ଦେଉଥିଲା। ଜଣେ ସେଠ ଥିଲେ, ଯିଏକି ସେନାବାହିନୀରେ ମାଲ ସପ୍ଲାଇ କରୁଥିଲେ। ତାଙ୍କ ସହ ସେହି ସୈନିକର ପରିଚୟ ହୋଇଗଲା ଓ ସେ ଦୁହେଁ ବହୁତ ଭଲ ବନ୍ଧୁ ହୋଇଗଲେ। ସେଠଜୀ ସେହି ସୈନିକକୁ କହିଲେ, ତୁମର ଯାହା ଟଙ୍କା ଅଛି ସେଗୁଡ଼ାକ ସବୁ ଖାଲିଟାରେ ସେନାବାହିନୀରେ ପଡ଼ିଛି। ତୁମେ ମୋତେ ସେହି ଟଙ୍କା ସବୁ ଦିଅ, ମୁଁ ତାହାକୁ ବ୍ୟବସାୟରେ ବିନିଯୋଗ କରିବି। ତାପରେ ଟଙ୍କା ସହିତ ଟଙ୍କା ଯୋଡ଼ିଲେ ଟଙ୍କା ମଧ୍ୟ ବଢ଼ିବ ଏବଂ ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇବ। ତେଣୁ ତୁମେ ମୋତେ ସେହି ଟଙ୍କା ଦିଅ ଏବଂ ମୁଁ ତୁମକୁ ପରେ ସୁଧ ସହ ପୁରା ଟଙ୍କା ଫେରସ୍ତ କରିଦେବି। ସେଠଜୀଙ୍କୁ ସେହି ସୈନିକ ତାର ସବୁ ଟଙ୍କା ଦେଇଦେଲା। ସେଠଜୀ ସେହି ଟଙ୍କାକୁ ବ୍ୟବସାୟରେ ବିନିଯୋଗ କରିଲେ। ବର୍ତ୍ତମାନ ତାଙ୍କର ବ୍ୟବସାୟ ବୃଦ୍ଧି ପାଇଲା। ସେ ବହୁତ ରୋଜଗାର କରିବାକୁ ଲାଗିଲେ ଏବଂ ବ୍ୟବସାୟ ବି ବହୁତ ବଢ଼ିଗଲା। କିଛି ଦିନ ମଧ୍ୟରେ ସେନାରେ ଯୁଦ୍ଧ ଆରମ୍ଭ ହେଲା। ଯୁଦ୍ଧରେ ସେହି ସୈନିକ ଗୋଟିଏ ଘୋଡ଼ା ଉପରେ ଚଢ଼ି ଯୁଦ୍ଧ କରିବାକୁ ଯାଇଥିଲା। ସେହି ଘୋଡ଼ା ଏତେ ଦୁଷ୍ଟ ଥିଲା ଯେ ସେହି ସୈନିକ ଯେତେ ଜୋରରେ ତାର ଲଗାମକୁ ଟାଣୁଥିଲା, ସେହି ଘୋଡ଼ା ସେତେ ଜୋରରେ ଧାଉଁଥିଲା। ଟାଣି ଟାଣି ସେହି ଘୋଡ଼ାର ଲଗାମଟି ଛିଡ଼ି ଯାଇଥିଲା ଏବଂ ପରେ ସେ ଦୌଡ଼ି ଯାଇ ଶତ୍ରୁମାନଙ୍କ ମଧ୍ୟରେ ଠିଆ ହୋଇଯାଇଥିଲା। ଶତ୍ରୁମାନେ ସେହି ସୈନିକ ଉପରେ ଆକ୍ରମଣ କରିଥିଲେ ଏବଂ ସେହି ସୈନିକ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲା ଏବଂ ସେ ଘୋଡ଼ା ମଧ୍ୟ ମୃତ୍ୟୁବରଣ କରିଥିଲା। ବର୍ତ୍ତମାନ ସେଠଜୀ ଜାଣିବାକୁ ପାଇଲେ ଯେ ସେହି ସୈନିକର ମୃତ୍ୟୁ ହୋଇଯାଇଛି। ତେଣୁ ସେଠଜୀ ବହୁତ ଖୁସି ହୋଇଥିଲେ, କାରଣ ସେହି ସୈନିକର କେହି ଉତ୍ତରାଧିକାରୀ ନଥିଲେ। ବର୍ତ୍ତମାନ ସେଠଜୀ ଟଙ୍କା ଫେରସ୍ତ ଦେବେ ତ କାହାକୁ? ସେଠଜୀ ଭାବିଲେ, ବର୍ତ୍ତମାନ ମୋର ବ୍ୟବସାୟ ସହିତ ଟଙ୍କା ମଧ୍ୟ ଅଛି, ମୋର ବ୍ୟବସାୟ ମଧ୍ୟ ବୃଦ୍ଧି ପାଇଛି, ଆଉ ଟଙ୍କା ଫେରସ୍ତ ନେବା ଲୋକ ବି ନାହିଁ। ସେଥିପାଇଁ ସେଠଜୀ ବହୁତ ଖୁସି ହୋଇଥିଲେ। ସମୟ ଅତିବାହିତ ହେଲା ଏବଂ କିଛି ଦିନ ପରେ ସେଠଜୀଙ୍କ ଘରେ ଏକ ପୁତ୍ର ସନ୍ତାନ ଜନ୍ମ ହେଲା। ବର୍ତ୍ତମାନ ସେଠଜୀ ଆହୁରି ଅଧିକ ଖୁସି ଯେ ଭଗବାନଙ୍କ ମୋ ଉପରେ ବହୁତ କୃପା ଅଛି। ବ୍ୟବସାୟ ବୃଦ୍ଧି ପାଇଲା, ବହୁତ ଟଙ୍କା ପଇସା ବି ହୋଇଗଲା, ପୁତ୍ର ସନ୍ତାନ ମଧ୍ୟ ହୋଇଗଲା ଏବଂ ଟଙ୍କା ଫେରସ୍ତ ନେବା ଲୋକ ମଧ୍ୟ ମରିଗଲା। ସେଠଜୀ ବହୁତ ଖୁସି। ସେହି ପିଲାଟି ପିଲାଦିନରୁ ହିଁ ଚତୁର ଥିଲା। ପଢ଼ାପଢ଼ିରେ ମଧ୍ୟ ବହୁତ ବୁଦ୍ଧିମାନ ଥିଲା ଏବଂ ସେଠଜୀ ପରି ହିଁ ଚତୁର ଥିଲା। ସେଠଜୀ ତାକୁ ବହୁତ ଭଲ ଭାବରେ ପାଠ ପଢ଼ାଇଲେ। ଯେତେବେଳେ ପିଲାଟି ଉଚ୍ଚଶିକ୍ଷିତ ହେବା ପରେ ବଡ଼ ହେଲା, ସେଠଜୀ ଭାବିଲେ ଯେ ସେ ବର୍ତ୍ତମାନ ବ୍ୟବସାୟ ସମ୍ଭାଳି ନେବ। ତେଣୁ ବର୍ତ୍ତମାନ ତାର ବିବାହ କରିଦେବା ଉଚିତ। ସେଠଜୀ ତାଙ୍କ ପୁଅର ବିବାହ ବହୁତ ଧୁମଧାମରେ କରିଥିଲେ। ବିବାହ ପରେ ଘରକୁ ବୋହୂ ଆସିଲା। ଏବେ ସେଠଜୀ ଭାବିଲେ ଯେ ପୁଅର ବିବାହ ବି ହୋଇଗଲା, ଏବେ ସିଏ ସମ୍ପୂର୍ଣ୍ଣ କାରବାର ସମ୍ଭାଳି ନେବ। କିଛି ଦିନ ଆରାମରେ ଗଲା ପରେ ହଠାତ୍ ଦିନେ ପୁଅର ସ୍ୱାସ୍ଥ୍ୟ ଖରାପ ହୋଇଗଲା। ବର୍ତ୍ତମାନ ସେଠଜୀ କେତେବେଳେ ଡାକ୍ତରଙ୍କ ପାଖକୁ, କେତେବେଳେ ହାକିମଙ୍କ ପାଖକୁ, ଆଉ କେବେ ବୈଦ୍ୟ ପାଖକୁ ଦୌଡ଼ୁଥିଲେ। ଡାକ୍ତର ଯେଉଁ ମେଡ଼ିସିନ ଦେଉଥିଲେ, ସେହି ମେଡ଼ିସିନ କାମ କରୁନଥିଲା। ପୁଅର ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ସେଠଜୀଙ୍କର ଟଙ୍କା ନଷ୍ଟ ହେବାରେ ଲାଗିଥିଲା ଏବଂ ରୋଗ ବି ବଢ଼ିବାରେ ଲାଗିଥିଲା। ରୋଗ ଭଲ ବି ହେଉନଥିଲା।
ବର୍ତ୍ତମାନ ଶେଷରେ ଡକ୍ଟର ସେଠଜୀଙ୍କୁ କହିଲେ ଯେ ତୁମ ପୁଅକୁ ଅସାଧ୍ୟ ରୋଗ ହୋଇଛି ଓ ଏହି ରୋଗ ଆଉ ଠିକ୍ ହେବ ନାହିଁ। ତୁମ ପୁଅ ଆଉ ଅଳ୍ପ କିଛି ଦିନ ବଞ୍ଚିବ। ଡକ୍ଟରଙ୍କ କଥା ଶୁଣି ସେଠଜୀ ନିରାଶ ହୋଇ କାନ୍ଦି କାନ୍ଦି ପୁଅକୁ ସାଥିରେ ନେଇ ଘରକୁ ଫେରୁଥିବା ବେଳେ ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ଭେଟିଲେ ଏବଂ ସେ କହିଲା, ଆରେ ସେଠଜୀ, କ'ଣ ହେଲା? ତୁମେ ବହୁତ ଦୁଃଖୀ ଦେଖାଯାଉଛ। ସେଠଜୀ କହିଲେ, ଇଏ ମୋର ଏକମାତ୍ର ପୁଅ। ମୁଁ ଭାବିଥିଲି ସେ ମୋର ବୃଦ୍ଧାବସ୍ଥାରେ ମୋତେ ସାହାଯ୍ୟ କରିବ ଓ ସାହାରା ହେବ। ଏବେ ମାତ୍ର ଅଳ୍ପ ହିଁ ଦିନ ହେବ ଏହାର ବିବାହ ହୋଇଛି, କିନ୍ତୁ ପୁଅର ଦେହ ଖରାପ ହୋଇଗଲା। ମୁଁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ କଲି, ପାଣି ପରି ଟଙ୍କା ଖର୍ଚ୍ଚ କଲି। ଯେ ଯେତିକି ମାଗିଲା ମୁଁ ଦେଲି, କିନ୍ତୁ ଆଜି ଡାକ୍ତର କହିଲେ ଯେ ଏବେ ସେ ଆଉ ବଞ୍ଚିବ ନାହିଁ। ଅସାଧ୍ୟ ରୋଗ ହୋଇଯାଇଛି, ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ। ସେଥିପାଇଁ ମୁଁ ତାକୁ ଏବେ ଘରକୁ ନେଇଯାଉଛି। ସେ ଲୋକଟି କହିଲା, ଆରେ ସେଠଜୀ, ତୁମେ କାହିଁକି ମନ ଛୋଟ କରୁଛ? ମୋ ପଡ଼ୋଶୀରେ ଜଣେ ବୈଦ୍ୟ ଅଛନ୍ତି, ଯିଏକି ବହୁତ ଭଲ ଔଷଧ ଦିଅନ୍ତି। ଅଳ୍ପ ଟଙ୍କାରେ ସେ ଔଷଧ ଖାଇ ମରିବା ଲୋକ ବି ବଞ୍ଚି ଠିଆ ହୋଇଯିବ। ଜଲ୍ଦି ତୁମେ ଯାଇ ସେ ବୈଦ୍ୟଙ୍କ ଠାରୁ ଔଷଧ ନେଇଆସ। ସେଠଜୀ ଦୌଡ଼ି ଯାଇ ସେହି ବୈଦ୍ୟଙ୍କ ଠାରୁ ଔଷଧ ଆଣିଲେ। ସେହି ଔଷଧକୁ ଖାଇବା ପରେ ସେ କିଛି କ୍ଷଣ ମଧ୍ୟରେ ମରିଗଲା। ବର୍ତ୍ତମାନ ସେଠଜୀ ଜୋରରେ କାନ୍ଦିବାରେ ଲାଗିଲେ। ସେଠାନୀ ମଧ୍ୟ କାନ୍ଦୁଥିଲେ ଏବଂ ଘରେ ନୂଆ ବୋହୂ ଏବଂ ଗାଁରେ ସମସ୍ତେ କାନ୍ଦୁଥିଲେ। ତାପରେ ସେଠାକୁ ଜଣେ ମହାତ୍ମା ଆସିଲେ। ମହାତ୍ମା ଜଣକ ଦେଖିଲେ ସମସ୍ତେ ଦୁଃଖିତ ଦେଖାଯାଉଥିଲେ। ମହାତ୍ମା ଜଣକ ପଚାରିଲେ, କ'ଣ ହେଲା? ତୁମେ ସବୁ କାହିଁକି କାନ୍ଦୁଛ? ମହାତ୍ମା ଜଣକ କହିଲେ, ସେଠଜୀ, ଏବେ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଯାହାର ପୁଅ ଯୌବନାବସ୍ଥାରେ ମରିଗଲା ସେ କାନ୍ଦିବ ନାହିଁ ତ ଆଉ କ'ଣ କରିବ? ମହାତ୍ମା କହିଲେ, ସେହିଦିନ ତ ଆପଣ ବହୁତ ଖୁସି ଥିଲେ। ସେଠଜୀ ପଚାରିଲେ, କେଉଁ ଦିନ? ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ତୁମକୁ ଟଙ୍କା ଦେଇଥିଲା ସେହିଦିନ। ସେଠଜୀ କହିଲେ, ହଁ, ବ୍ୟବସାୟ ପାଇଁ ଟଙ୍କା ନେଇଥିଲି, ସେଥିପାଇଁ ବହୁତ ଖୁସି ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ତୁମର ଖୁସିର କୌଣସି ଠିକଣା ହିଁ ନଥିଲା। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଯେଉଁଦିନ ସେହି ସୈନିକ ମରିଯାଇଥିଲା ସେହିଦିନ। ସେତେବେଳେ ତୁମେ ଭାବିଲ ଯେ ସେ ଟଙ୍କା ଆଉ ଫେରସ୍ତ ଦେବାକୁ ପଡ଼ିବ ନାହିଁ। ଟଙ୍କା ପଇସା ବହୁତ ହୋଇଗଲା, ବ୍ୟବସାୟ ମଧ୍ୟ ବହୁତ ବଢ଼ିଗଲା, ଆଉ ଫେରସ୍ତ ବି ଦେବାକୁ ପଡ଼ିବ ନାହିଁ ଭାବି ବହୁତ ଖୁସି ଥିଲ। ସେଠଜୀ କହିଲେ, ହଁ ମହାରାଜ, ଖୁସି ତ ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ତୁମ ଖୁସିର ଠିକଣା ହିଁ ନଥିଲା। ଜଣା ନାହିଁ କେତେ ମିଠା ବାଣ୍ଟି ଦେଇଥିଲ। ସେଠଜୀ ପଚାରିଲେ, କେଉଁଦିନ? ମହାତ୍ମା କହିଲେ, ଆରେ ଯେଉଁଦିନ ତୁମ ଘରେ ପୁତ୍ର ସନ୍ତାନ ହୋଇଥିଲା ସେହିଦିନ। ସେଠଜୀ କହିଲେ, ମହାରାଜ, ପୁତ୍ର ସନ୍ତାନ ଜନ୍ମ ହେଲେ ସମସ୍ତେ ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ଥିଲି। ମହାତ୍ମା କହିଲେ, ଆଉ ସେହିଦିନ ତ ଖୁସିରେ ତୁମ ପାଦ ଭୂମିରେ ଲାଗୁନଥିଲା। ସେଠଜୀ ପଚାରିଲେ, କେଉଁଦିନ? ଆରେ ଯେଉଁଦିନ ତୁମ ପୁଅ ବିବାହ କରିବାକୁ ଯାଇଥିଲା ସେହିଦିନ। ସେଠଜୀ କହିଲେ, ମହାରାଜ, ପୁଅ ବିବାହ କରିବାକୁ ଗଲେ ସବୁ ପିତାମାତା ଖୁସି ହୁଅନ୍ତି, ସେଥିପାଇଁ ମୁଁ ବି ଖୁସି ହୋଇଥିଲି। ମହାତ୍ମା କହିଲେ, ଯେତେବେଳେ ତୁମେ ଏତେ ସବୁ କଥାରେ ଖୁସି ହୋଇଥିଲ ତ ଏତେ ଛୋଟ କଥା ପାଇଁ କ'ଣ ପାଇଁ କାନ୍ଦୁଛ? ସେଠଜୀ କହିଲେ, ମହାରାଜ, ଆପଣଙ୍କୁ ଏହି କଥା ଛୋଟ ଲାଗୁଛି। ମୋର ପୁଅ ଯୌବନାବସ୍ଥାରେ ମରିଗଲା ଆଉ ଆପଣ କହୁଛନ୍ତି ଯେ ଏହା ଗୋଟିଏ ଛୋଟ କଥା। ମହାତ୍ମା କହିଲେ, ଆରେ ସେଠଜୀ, ସେହି ସୈନିକ ନିଜର ଟଙ୍କା ଫେରସ୍ତ ନେବା ପାଇଁ ତୁମର ପୁଅ ହୋଇ ତୁମ ପାଖକୁ ଆସିଥିଲା। ପାଠ ପଢ଼ାରେ, ଖାଇବା ପିଇବା, ପିନ୍ଧାପିନ୍ଧିରେ ଯେତେ ଖର୍ଚ୍ଚ କରାଇବାର ଥିଲା ଖର୍ଚ୍ଚ କରାଇଲା। ବିବାହରେ ମଧ୍ୟ ପୁଣି ଆହୁରି ଖର୍ଚ୍ଚ କରାଇଲା। ଆଉ ଟଙ୍କା ଉପରେ ଟଙ୍କା ଖର୍ଚ୍ଚ କରାଇ ଡକ୍ଟରଙ୍କୁ ମଧ୍ୟ ଆଉ ସବୁ ଦେଇଦେଲା। ଆଉ ଯାହା ଅଳ୍ପ ଟଙ୍କା ରହିଥିଲା ସେଇଟା ବି ବୈଦ୍ୟଙ୍କୁ ଦେଇଦେଲା। ଆଉ ବୈଦ୍ୟଙ୍କ ପୁଡ଼ିଆ ଔଷଧ ଖାଇ ମରିଗଲା। ଏବେ କର୍ମର ହିସାବ କିତାବ ପୂର୍ଣ୍ଣ ହେଲା। ସେଠଜୀ କହିଲେ, ଠିକ୍ ଅଛି, ଆମ ସହିତ ତ କର୍ମର ହିସାବ କିତାବ ଥିଲା, ସେଥିପାଇଁ ଆମ ସହିତ ଯାହା ହେଲା ହେଲା। କିନ୍ତୁ ସେହି ଝିଅଟି କାନ୍ଦୁଛି ଯାହାକୁ ସେ ବିବାହ କରିଥିଲା। ଏହି ଯୌବନାବସ୍ଥାରେ ତାକୁ ପ୍ରତାରଣା ଦେଇ ତାକୁ ବିଧବା କରି ପଳାଇଗଲା। ତାର କ'ଣ ଦୋଷ ଥିଲା ଯେ ତା ସହିତ ଏହିପରି ହେଲା? ମହାତ୍ମା କହିଲେ, ଇଏ ହେଉଛି ସେହି ଘୋଡ଼ା ଯିଏ ଯୌବନାବସ୍ଥାରେ ସେହି ସୈନିକ ସହ ବିଶ୍ୱାସଘାତକତା କରିଥିଲା। ସେଥିପାଇଁ
ଇଏ ମଧ୍ୟ ଯୌବନାବସ୍ଥାରେ ତା ସହ ବିଶ୍ୱାସଘାତକତା କଲା। ଏହା ହେଉଛି କର୍ମର ଫଳାଫଳ। ସମସ୍ତେ ନିଜ ନିଜର କର୍ମର କାରବାର ସମ୍ପୂର୍ଣ୍ଣ କରିବାକୁ ଆସନ୍ତି ଏବଂ ଏହା ସମାପ୍ତ ହେବା ମାତ୍ରେ ହିଁ ଫେରିଯାଆନ୍ତି। ଆଜିର କାହାଣୀକୁ ମୁଁ ଏହିଠାରେ ସମାପ୍ତ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣଙ୍କୁ ବହୁତ